नमस्कार अर्गस बिग ब्रेकिंग को आपन को स्वागत करूछि मु दुर्गाशिष पुणी परिप्रसंग रे पुणी राज्यवासी को सामना को आमे आणुछु जे परीर मां जो सांघातिक अभिजोग आणुछंती से जो अभिजोग करूछंती ताकु नै के प्रसंग अरुणंक पई अरुणंक गप से सीधा सड़क परीर मां सोदामिनी साहू एक कथा कहउछंती जे सरकार को बंचा पई मिछ गप कहइछंती अरुण बोथरा आ ताठु बड़ सांघातिक अभिजोग एया जे एबे भी ତାଙ୍କ ପରିବାର ଲୋକଙ୍କୁ ତାଙ୍କ ସମ୍ପର୍କୀୟଙ୍କୁ ରାତି ଅଧରେ SIT ଉଠାଇ ନେଉଛି ଏବଂ ଏ ପ୍ରଶ୍ନ ଉଠାଉଛନ୍ତି ଯେ ଆମକୁ କାହିଁକି ଖାଲି ନିର୍ଯାତନା ପ୍ରଥମେ ଶୁଣାଇ ଦେଉଛି ସୌଦାମିନୀ ସାହୁ ପରୀର ମା କ'ଣ ରିଆକ୍ଟ କରିଛନ୍ତି ଯେ ତାଙ୍କ ଉପରେ କେମିତି ଟର୍ଚର କରାଯାଉଛି କେମିତି ମାନସିକ ନିର୍ଯାତନା ଦିଆଯାଉଛି ପ୍ରଥମେ ସେ ସମ୍ପର୍କିତ ବାଇଟା ଶୁଣନ୍ତୁ କ'ଣ କହୁଛନ୍ତି ସୌଦାମିନୀ ସାହୁ ଶୁଣି ନିଅନ୍ତୁ କିଏଟା ସମ୍ପୂର୍ଣ୍ଣ ଭାବେ ଚାପ କ'ଣ ମନ୍ତ୍ରୀଙ୍କର ତ ସେ ମନ୍ତ୍ରୀ ତ ବଞ୍ଚାଉଛନ୍ତି କି ଆଉ କ'ଣ ଭିତରେ ପଦ ଅଛି ସେଇଟା ବି ବାହାରିବ CBI ଆସିଲେ ସବୁ ବାହାରିବ ଭିତରେ ଆଉ କ'ଣ ପଦ ଖାଲି ତାଙ୍କୁ ବଞ୍ଚାଉଛନ୍ତି କି ତାଙ୍କର କିଛି ଲିଙ୍କ୍ ଅଛି କି କ'ଣ ଅଛି CBI ଆସିଲେ ହିଁ ସବୁ କଥା ବାହାରିବ ଇଏ ତ ଚେଷ୍ଟା କରୁନାହାନ୍ତି ଧରିବା ପାଇଁ ଇଏ କ'ଣ ବାହାର କରିବେ କ'ଣ ଧରିବେ ସେ ଏବେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ବି ଗୋଟେ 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 ପରେ ଗୋଟେ ଗାଇବ ହେଇଯାଉଛନ୍ତି କେତେ ପିଲା ଏବେ ଯେଉଁମାନଙ୍କ ନାଁ ଆମେ କହିଛନ୍ତି ଯେଉଁମାନଙ୍କ ନାଁ ବି ଆମେ ଲେଖିକି ଦେଇଛୁ ସେମାନଙ୍କ ମଧ୍ୟରୁ କେତେଟା ପିଲା ବି ଗାଁରେ ନାହାନ୍ତି ସେ ଦେଖୁଛନ୍ତି ଇଏ ସେଇଠି ବେଳେ ତାଙ୍କୁ ଖୋଜୁଛନ୍ତି ବାହାର କରୁଛନ୍ତି ସେ କ'ଣ ଗୋଟେ ତାମସା କରୁଛନ୍ତି କାଲି ବି ଆସିକି ଆମ ଘର ଲୋକଙ୍କୁ ନେଇକି ପଚାରୁଛନ୍ତି ଡାକିକି ଅଧରାତିରେ ନେଇକି ପଚାରୁଛନ୍ତି ପ୍ରାୟ ସମୟ ଆମର ଘର ଲୋକ ନେଇକି ଅଧରାତିରେ ନେଇକି ପଚାରିବ ସେ ଯେଉଁ ପିଲାମାନେ ଏଥିରେ ସାମିଲ ଅଛନ୍ତି ଯାହା ନାଁ ଆମେ ଦେଇଛୁ ତାଙ୍କୁ ନେଉନାହାନ୍ତି ଆମ ଉପରେ ଖାଲି ଅତ୍ୟାଚାର କରିବେ ଆମକୁ ଖାଲି ହଇରାଣ କରିବେ କେମିତି କେସ୍ଟାକୁ ସେ କ୍ଲୋଜ୍ କରିଦିଅନ୍ତି ଏମିତି ହଇରାଣ କଲେ ଜିଲ୍ବିଲ୍ କଲେ ଆମେ କ'ଣ ମଣିଷ ନୁହଁ ଯେ ଖାଲି ଆମ ଲୋକଙ୍କୁ ନେଇକି ପଚରା ଉଚରା କରିବେ ସେ ପୁଣି ଏ ଅଭିଯୋଗ ଉଠାଇଛନ୍ତି ଯେ ଆମ ଲୋକଙ୍କୁ ନେଇକି ତାଙ୍କ ପରିବାର ଲୋକଙ୍କୁ ନେଇକି SIT ପଚରା ଉଚରା କରୁଛି ଶ୍ରୀଯୁକ୍ତ ବୋଥ୍ରା ସାର୍ ଯଦି ଆପଣଙ୍କ ପାଖରେ ସବୁ ପ୍ରମାଣ ଅଛି ପୁଣି କାହିଁକି ଏମାନଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ପ୍ରତ୍ୟୁଷ ଦିବାକର ଯାହା କଲେ ଆପଣ ବି ସେୟା କରୁଛନ୍ତି ଆପଣ ଏହା କରୁଛନ୍ତି ଯେ ଆପଣ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଯେ ସେ କିଭଳି ଆଉ ମୁହଁ ଖୋଲନ୍ତୁ ନାହିଁ ଆଉ ଆପଣ ଅରୁଣଙ୍କୁ ବଞ୍ଚିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି ସେଥିରେ ସଫଳ ହୁଅନ୍ତୁ ବୋଲି ଏ କଥା ଆସୁଛି ପରୀର ମା ଏ ଅଭିଯୋଗ କରୁଛନ୍ତି ଯେ ମୋ ଲୋକଙ୍କୁ ଆମ ଲୋକଙ୍କୁ ଆମ ସମ୍ପର୍କୀୟଙ୍କୁ ଉଠାଇକି ନେଇଯାଉଛି ପ୍ରତ୍ୟୁଷ ଦିବାକର ବି ଠିକ୍ ସେ ଏହା କରୁଥିଲେ ରୀନା ରାଣୀ ସାହୁଙ୍କୁ ଲଗେଇକି SDPO ଏବଂ ରୀନା ରାଣୀ ସାହୁ ଉଠାଇ ନେଉଥିଲେ ପରୀର ବାପା ମାଆଙ୍କୁ ଏବଂ ବଡ଼ କଥା ପଲିଗ୍ରାଫ ଟେଷ୍ଟ ବି ପରୀର ବାପା ମା ବଡ଼ ବାପା ବଡ଼ ମାଆଙ୍କର ହେଇଥିଲା ଅନ୍ୟମାନଙ୍କର କାହିଁକି ହେଲାନି ଅରୁଣ ବୋଥ୍ରାଙ୍କର ଇନଭେଷ୍ଟିଗେସନକୁ ନେଇକି ସୌଦାମିନୀ ସାହୁ କ'ଣ କହିଛନ୍ତି ଟିକେ ଶୁଣିଦିଅନ୍ତୁ SIT ଅରୁଣ ବୋଥ୍ରା ସେ କ'ଣ ଜାଣିପାରୁନାହାନ୍ତି ତାଙ୍କ ଆଖି କିଛି ଦେଖାଯାଉନାହାନ୍ତି କିଛି ଜାଣୁନାହାନ୍ତି କିଛି ବୁଝୁନାହାନ୍ତି ସେ କ'ଣ IPS ପଢ଼ିନାହାନ୍ତି କିଏ ସେମିତି ତାଙ୍କୁ ପଦବୀ ଦେଇଦେଇଛନ୍ତି ମୋତେ ତ ଏଇଟା ତ ସନ୍ଦେହ ଲାଗୁଛି କି ସରକାର ତାକୁ ଜାଣିଛନ୍ତି କି ଆଣିଛନ୍ତି କି ତାଙ୍କୁ ଏମିତି ଗୋଟେ ପଦବୀରେ ନେଇଗଲେ ସେ ଗୋଟେ ଗପ ମିଛ ଗପ ଲେଖିକି ସରକାରକୁ କେମିତି ବଞ୍ଚାଇ ଦେଲେ ତାଙ୍କୁ ପଦୋନ୍ନତି କରିଦେବେ ସେ ତ ସେଇଆ କଲେ ସରକାରଙ୍କୁ ବଞ୍ଚାଇବା ପାଇଁ ମିଛ ଗପ କହିଛନ୍ତି ଅରୁଣ ବୋଥ୍ରା ଏ ଅଭିଯୋଗ ଆଣୁଛନ୍ତି ପରିରମା ଆଉ ଯେଉଁ ସାଂଘାତିକ ଅଭିଯୋଗ ଯେ ଆମ ଲୋକଙ୍କୁ ଉଠାଇ ନିଆଯାଉଛି ଦୟାକରି ଟିକେ ଗ୍ରାଫିକ୍ସ ବି ଚଲାନ୍ତୁ ଲୋକ ଟିକେ ଦେଖନ୍ତୁ ଦର୍ଶକ ଟିକେ ଦେଖନ୍ତୁ ଯେ କୋଭଳି ଭାବେ ଏଭଳି ନିର୍ଯାତନା ଦିଆଯାଉଛି ଯେଉଁ ନିର୍ଯାତନା ପ୍ରତ୍ୟୁଷ ଦିବାକର ଦେଉଥିଲେ ସେଇ ନିର୍ଯାତନା ଅରୁଣ ବୋଥ୍ରା ବି ଦେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସୌଦାମିନୀ ମ୍ୟାଡ଼ମ୍ ସୌଦାମିନୀ ସାହୁ ପରୀର ମା ଆମ ସହିତ ରହିବେ BJP ନେତ୍ରୀ ବବିତା ପାତ୍ର ଏବଂ ଆମ ସହିତ ରହିବେ କଂଗ୍ରେସ ନେତ୍ରୀ ପ୍ରଜ୍ଞା ମହାନ୍ତି ସୌଦାମିନୀ ମ୍ୟାଡ଼ମ୍ ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବି କାହାକୁ ଉଠାଇକି ନେଇଥିଲା SIT ଆଉ କେତେବେଳେ ଉଠାଇକି ନେଇଥିଲା କାହିଁକି ଉଠାଇକି ନେଇଥିଲା ସୌଦାମିନୀ ମ୍ୟାଡ଼ମ୍ ସେ ଘରକୁ ଆସିକି ବାରମ୍ବାର ଆମ ଘରକୁ ଆସିକି ପଚାରୁଛନ୍ତି ସାହି ପଡ଼ିଶା ଏତେ ଲୋକ ଅଛନ୍ତି ଯେଉଁମାନଙ୍କ ନାଁ ବି ଆମେ ଦେଇଛୁ ତାଙ୍କୁ କିଛି ପଚାରୁନାହାନ୍ତି ସେମାନଙ୍କୁ ନେଇକି ସେ ଯେଉଁ ଜୟପଡ଼ାକୁ ନେଇକି ଆମ ଘରକୁ ବାରମ୍ବାର ଯାଉଛନ୍ତି ଏବେ ବି ଥରେ ଯାଇଥିଲେ ଯାଇକି କହିଲେ କି ତମେ ରାତିରେ ଆସ ସର୍କିଟ୍ ହାଉସ୍କୁ ଆସିବା ପାଇଁ କହିଥିଲେ କି କ'ଣ ସର୍କିଟ୍ ହାଉସ୍ କହୁଥିଲେ ସେ ରାତିରେ ଆମ ପୁତୁର ଆମ ଦେଢ଼ୁଶୁର ସବୁ ଯାଇଥିଲେ ତାଙ୍କ ପାଖକୁ ରାତିରେ କ'ଣ ମିଳୁଛି କ'ଣ ଦରକାର ଯାହା ପଚାରିବା କଥା କ'ଣ ଘରେ ପଚାରି ପାରିବନି ବାରମ୍ବାର ସେଠିକି ଡାକିବା ଦରକାର ନା କ'ଣ କ'ଣ ଆଜି ଯାଏଁ ତମେ ଦୋଷୀକି ଖୋଜି ପାରୁନ କି ଆଜି ଯାଏଁ ତମେ ବୁଝିପାରୁନ ଦୋଷୀ କିଏ ଆଜି ଯାଏଁ ପଚାରିକି କିଛି ବୁଝିପାରୁନ ସେ ବାରମ୍ବାର କ'ଣ ପାଇଁ ଆମ ଘରକୁ ଡାକୁଛନ୍ତି ସେ ତ ରାତି ଅଧରେ ସୁବିଧା ଅଛି ଅସୁବିଧା ଅଛି ରାତିରେ ବାରମ୍ବାର ପିଲାଗୁଡ଼ାକୁ ଡାକିଲେ କ'ଣ କେଉଁଠି କ'ଣ ସୁବିଧା ହବ ଅସୁବିଧା ହବ ଆମକୁ ତ ଡର ଭୟ ଲାଗୁଛି ତମେ କାହିଁକି ଆମକୁ ବାରମ୍ବାର ହଇରାଣ କରୁଛ ତମ ମାନେ କ'ଣ
ସେ ତ ଏଇଠି କେସ୍ଟାକୁ ସେ ଯୋଉ ଚପି ଦେବା ପାଇଁ ଚେଷ୍ଟା କରୁଛନ୍ତି ସ୍ପଷ୍ଟ ଜଣାପଡୁଛି ଆଉ କଣ କ ପଚାରିଥିଲେ ତାଙ୍କୁ ମୁଁ ଆଉ ସେ ବିଷୟ କହିପାରୁନି କିନ୍ତୁ ରାତିରେ ଆମ ପୁତ୍ରଙ୍କୁ ଦେଢ଼ୁଶୁରଙ୍କୁ ଡାକିକି ନେଇଥିଲେ କଣ ହେଇଛି କଣ ନାହିଁ ସେ ଜାଣିଥିବେ ମତେ କିଛି ବି ସେମାନେ ଡରିକି କିଛି କହୁନାହାନ୍ତି କିନ୍ତୁ ଏସ୍ଆଇଟି କହୁଛି ଯେ ତାଙ୍କ ପାଖରେ ସବୁ ପ୍ରମାଣ ଅଛି ଯଦି ସବୁ ପ୍ରମାଣ ଅଛି ତାହେଲେ ପରୀର ପରିବାର ଲୋକଙ୍କୁ କାହିଁକି ଉଠେଇକି ନିଆଯାଉଛି ସୌଦାମିନୀ ମ୍ୟାଡମ୍ ଆପଣ ଏକଥା ଯେ ଇଏ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ଇଏ ଅରୁଣ ମିଛ ଗପ କହିଛନ୍ତି କି ଆପଣ ଏକଥା ବି କହିଛନ୍ତି ବାଇଟ୍ରେ ସୌଦାମିନୀ ମ୍ୟାଡମ୍ ଆଜ୍ଞା ଆଜ୍ଞା ସେ ତ ମତେ ତ ସନ୍ଦେହ ଲାଗୁଛି ସେଇଥିପାଇଁ କାହିଁକିନା ସେ ଦୋଷୀ ଯେ ଆମେ ଯାହାକୁ କହୁଛୁ କି ଯେ ଦୋଷୀ ସେ ଦୋଷୀକି ଧରିବା ପରିବର୍ତ୍ତେ କାହାକୁ ଗୋଟେ ହରିଜନ ମା ବାପ ବାପ ଛୁଣ୍ଡ ପିଲାକୁ ଆଣିକି ଫସେଇଛନ୍ତି କହିଲେ କି 200% ପ୍ରମାଣ ଅଛି ଆମ ପାଖରେ ଯଦି 200% ପ୍ରମାଣ ତମ ପାଖରେ ଅଛି ତାହେଲେ ଆଜି ଧରୁନ କ'ଣ ପାଇଁ ଦେଖୁନ କ'ଣ ପାଇଁ 200% ପ୍ରମାଣ ଯଦି ଅଛି କୋର୍ଟ ନେଇକି ଦଉନ ସବୁ ସର୍ମେଣ୍ଟ କହୁନ ସେଟାକୁ ଧରିବେ ସେଇଟା ରହିବନି ଆଉ କ'ଣଟା ଅଧିକଟା କ'ଣଟା ଖୋଜୁଛନ୍ତି ପୁଣି ବାରମ୍ବାର ଆମର ଉପରେ ବାରମ୍ବାର ଆମ ଉପରେ ପ୍ରଭାବ ପକାଉଛନ୍ତି କ'ଣ ପାଇଁ ଦୋଷୀଟାକୁ ତ ସେ ଧରିପାରୁନାହାନ୍ତି କାନ୍ଦୁ ଭାଇରା ତ ନେଇଛି ଆମେ ବାରମ୍ବାର କହୁଛୁ କାନ୍ଦୁ ଭାଇରା ନେଇଛି ଗାଁ ଯାକ ସବୁ ଲୋକ କହୁଛନ୍ତି ସମସ୍ତେ କହୁଛନ୍ତି ସେ ପିଲା ବି ଆମକୁ ଦେଖିଲେ ମାନେ ହସିକି ମଗି ହସିକି ସେ କଥା ପାଇଁ କଥାବାର୍ତ୍ତା କରୁଛି ଆମ ଉପରେ ବି ଆଟାକ୍ କଲେ ଯାଇକି ଆମ ଘରେ ବସିକି ଆମକୁ ବାଡ଼େଇଛନ୍ତି ଗୋଟେ ମିଛ ନାଟକ କରିକି ତାର କାରଣ କ'ଣ ସେଇଟା ବାହାର କରୁନାହାନ୍ତି ଆମେ ସେଥିପାଇଁ ଆସିନୁ ଆମେ ଆସିଲୁ ସୌଦାମିନୀ ମ୍ୟାଡମ୍ ଯୋଉ ସାଙ୍ଘାତିକ କଥା କହୁଛନ୍ତି ଇଏ ତ ପ୍ରମାଣିତ ହଉଛି ଯେ ଅରୁଣଙ୍କୁ ବଞ୍ଚିବା ପାଇଁ ମିଛ ଗପ କହିଛନ୍ତି କି ଅରୁଣ ବୋଥ୍ରା ଆମ ସହିତ ବବିତା ପାତ୍ର ଜୁମ୍ରେ ଯୋଡ଼ି ହେଇଛନ୍ତି ବବିତା ମ୍ୟାଡମ୍ ଏ ପୁରା ଘଟଣାକୁ ଆପଣ ବି ଅନେକ ଡିବେଟ୍ରେ ପାର୍ଟିସିପେଟ୍ କରିଛନ୍ତି ନୟାଗଡ଼ ବି ଯାଇଥିଲେ ଅରୁଣଙ୍କୁ ଘୋଡ଼ାଇବା ପାଇଁ ଗପ ଆଉ ଏବେର ଯାହା ଅପଡ଼େଟ୍ ଖବର ଯେ ପୁଣି ପରୀର ପରିବାର ଲୋକଙ୍କୁ ଉଠେଇକି ନେଇଯାଉଛି ଏସ୍ଆଇଟି ଯେଉଁ କଥା ପ୍ରତ୍ୟୁଷ ଦିବାକର କରୁଥିଲେ ସେ କଥା ଅରୁଣ ବୋଥ୍ରା ବି କରାଉଛନ୍ତି ଆଜ୍ଞା ନମସ୍କାର ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣତନ୍ତ୍ରର ଅସ୍ମିତାକୁ ରକ୍ଷା କରିବା ପାଇଁ ଆମର ଅର୍ଗସ୍ ଟିଭି ଯେଉଁଭଳି ଭାବରେ କାମ କରି ଆସୁଛି ତାକୁ ମୁଁ ସାଧୁବାଦ ଦେବି ଏବଂ ପ୍ରାରମ୍ଭରୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆ ଉପରେ ଏସ୍ଆଇଟି ଉପରେ ସବୁବେଳେ ଆକ୍ଷେପ କରି ଆସିଛି ସରକାର ରାଜ୍ୟ ସରକାର ଧର୍ମକୁ ଆଖିଠରା ଭଳି ଯେଉଁଭଳି ଭାବରେ ତରବରିଆ ଭାବରେ ଗୋଟେ ଏସ୍ଆଇଟି ଟିମ୍ ତିଆରି କରିଦେଲେ ଏବଂ ଅରୁଣ ବାତ୍ରାଜୀଙ୍କୁ ତାର ମୁଖ୍ୟ କଲେ ପ୍ରଥମରୁ ଦେଖନ୍ତୁ ପରୀକୁ ଜୁଲାଇ ମାସରୁ ହତ୍ୟା କରାଗଲାଣି ବର୍ତ୍ତମାନ ହେଇ ଆସିଲାଣି ଫେବୃଆରୀ ମାସ ବିଗତ 7 ମାସ ମଧ୍ୟରେ ସରକାର ଯୋଉଠିକୁ ସେଇଠି ଅଛନ୍ତି ପରୀର ଯୋଉମାନେ ମୁଖ୍ୟ ଅଭିଯୁକ୍ତ ନା ତାଙ୍କୁ ଡାକୁଛନ୍ତି ନା ତାଙ୍କୁ ଜେରା କରୁଛନ୍ତି ଏବଂ ତାଙ୍କର ଯୋଉ ମୁଖ୍ୟ ହଉଛନ୍ତି ମନ୍ତ୍ରୀ ଅରୁଣ ସାହୁ ନା ତାଙ୍କୁ ଆଜି ପର୍ଯ୍ୟନ୍ତ ବହିଷ୍କାର କରାଯାଉଛି କେବଳ କଣ କରୁଛନ୍ତି ନା ଯିଏ ମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଜେରା କରିବା ପରିବର୍ତ୍ତେ ପରୀର ପରିବାର ଲୋକଙ୍କୁ ଯୋଉଭଳି ଭାବରେ ହଇରାଣ ହରକତ କରୁଛନ୍ତି ଗତ ଦିନର ତାଙ୍କ ମା ବାପାଙ୍କୁ ମଧ୍ୟ ସେଭଳି କରିଥିଲେ ଏବଂ ସେମାନେ ଗୋଟେ ବହୁତ ସାଂଘାତିକ ପଦକ୍ଷେପ ନେଇଥିଲେ ଯାହାକି ବିଧାନସଭା ଆଗରେ ନିଜକୁ ଆତ୍ମହତ୍ୟା ଦେବାକୁ ଚେଷ୍ଟା କରିଥିଲେ ସେଇଭଳି ଭାବରେ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ ସେ ହଇରାଣ କରୁଛନ୍ତି ମୁଁ ଆଶ୍ଚର୍ଯ୍ୟ ହଉଛି ରାଜ୍ୟ ସରକାରଙ୍କର ଯୋଉ ମାଆକୁ ସମ୍ମାନ ନାଁରେ ଗୋଟେ ମା ଚିତ୍କାର କରୁଛି 7 ମାସ ହେଲା ତାକୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ଦେଇପାରୁନାହାନ୍ତି ଏବଂ ଅରୁଣ ବାତ୍ରାଜୀ ଯୋଉଭଳି ଭାବରେ ପ୍ରେସମେଣ୍ଟ ଡାକି କହୁଥିଲେ ଯେ ମୋର 200% ମୋ ପାଖରେ ପ୍ରମାଣ ଅଛି ଏବଂ ମୁଁ ସେ ପ୍ରମାଣକୁ କୋର୍ଟ ଆଗରେ ନେଇକି ରଖିବି କିନ୍ତୁ ବର୍ତ୍ତମାନ କୁଆଡେ ଗଲା 200% ତାଙ୍କର ପ୍ରମାଣ ଯଦି ସେ ନାବାଳିକ ଯେତେବେଳେ ନାବାଳିକକୁ ନେଇକିରି ସେ କୋର୍ଟରେ ହାଜର କଲେ ସାବାଳିକ ଭାବରେ ସେଇଠୁ ହିଁ ପ୍ରମାଣିତ ହେଇଗଲା ସେ କେତେ ମିଛ କହୁଛନ୍ତି ଏବଂ ସରକାରଙ୍କର ଗୋଟେ ଏଜେଣ୍ଡା ଭାବରେ ସେ କାମ କରୁଛନ୍ତି ସରକାରଙ୍କର ଏଜେଣ୍ଟ ଭାବେ ଅରୁଣ ବୋଥ୍ରା ଏଇଥିପାଇଁ କାମ କରୁଛନ୍ତି ଯେ ତାଙ୍କୁ ମୋ ସରକାରଙ୍କୁ ଭୟ ଏବେ ଟିକେ ଯୋଉମାନେ ଭୁଲି ଯାଇଥିବେ ମନେ ପକେଇ ଦଉଛି ଯେ ଅରୁଣ ବୋଥ୍ରାଙ୍କର ମୋ ସରକାରଙ୍କୁ କେତେ ଭୟ ଟିକେ ଅଡିଓଟା ଚଲାନ୍ତୁ ତାପରେ ମୁଁ ପ୍ରଜ୍ଞା ମ୍ୟାଡମଙ୍କ ପାଖକୁ ଆସିବି ଟିକେ ଅଡିଓ ଚଲାନ୍ତୁ ଅରୁଣ ବୋଥ୍ରା ସାର ଭଳିଆ କାମ କରୁନି ଅରୁଣ ବୋଥ୍ରା କାମ କରୁଛି କୋଉଠି ସାର ନେଇ ତ ସେଇଟା ଲେଖୁନି ତ ସାର ମୁଁ ସେଦିନ ଲେଖିଥିଲି ନା ନା ସାର ସେଦିନ ଲେଖିଥିଲି ଯେ ଅରୁଣ ବୋଥ୍ରା ସାର ଆଇପିଏସ୍ ମୁଁ କହୁଛି ତମେ କାହିଁକି ଲେଖୁଛ ସେଟା ତମେ କାହିଁକି କଥା ଲେଖିଛ ଅରୁଣ ବୋଥ୍ରା କାମ କରୁଛି ମୋ ସରକାର କାମ କରୁନାହିଁ ମୋ ସରକାର ବି ସେଟା ମାନେ ଗଭର୍ଣ୍ଣମେଣ୍ଟ ସାଙ୍ଗେ ମୋ ଝଗଡା କରାଇବ
ତାପରେ ମୋତେ ତମେ ଲେଖିଛ ନା ନା ତମେ ୟୁ ହାଭ୍ ରିଟର୍ନ ଟୁ ମି ଅଲସୋ ୟୁ ହାଭ୍ ରିଟର୍ନ ଟୁ ମି ଟୁଡେ କି ଆପଣ ଗୋଟେ ଫାଲତୁ ଜିନିଷକୁ ରିପ୍ଲାଏ କରୁଛନ୍ତି ମୋ ଆମର ଏମର୍ଜେନ୍ସିକୁ ରିପ୍ଲାଏ କରୁନାହାନ୍ତି ସାର୍ ୟୁ ଆର୍ ଆନ୍ସରିଂ ଅନ୍ନେସେସରୀ ଟ୍ୱିଟ୍ ବଟ୍ ହ୍ୱାଟ୍ ୱି ରିକ୍ୱେଷ୍ଟ ଫର୍ ଏମର୍ଜେନ୍ସି ୟୁ ଆର୍ ନଟ୍ ଫ୍ରି ଦେୟାର ହଟ୍ କରିବା ପାଇଁ ଲେଖିନଥିଲି ସାର୍ ମୁଁ କହୁଛି ମୁଁ ଭୁବନେଶ୍ୱର ଏସ୍ପି କହୁଛି ବ୍ରହ୍ମପୁର ତମକୁ ଧରିକି ମୋ ପାଖେ ପଠେଇବେ ତମେ ମତେ ବତେଇବ ମୋର କଣ ତମେ ମତେ ଦରମା ଦେଉଛ ନା କଣ କାମ ପାଇଁ ମୋ ସରକାରକୁ କେତେ ଭୟ ଦେଖନ୍ତୁ ଆଉ ବଡ କଥା ହେଉଛି ଯେ ପ୍ରମାଣିତ କେମିତି କରିବେ ଅଭିଯୁକ୍ତ ନାବାଳକ ଦୋଷୀ ବୋଲି ଆଜ୍ଞା ଗୋଟେ 70 ବର୍ଷର ପିଲା ଖାଲି ଗୁଗଲ ସର୍ଚ୍ଚ କରି କରି ପ୍ରତ୍ୟୁଷ ଦିବାକରଙ୍କ ଭଳି ଜଣେ ଆଇଏଏସ୍କୁ ବୋକା ବନେଇଦେଲା ଯଦି କେସ୍ଟା ଏତେ ସିମ୍ପୁଲ ଥିଲା ତାହେଲେ ପ୍ରତ୍ୟୁଷ ଦିବାକର ଜଣେ ଆଇପିଏସ୍ ଅଫିସର 6 ମାସରେ ସେ ପିଲା ପାଖରେ କେମିତି ପହଞ୍ଚି ପାରିଲେନି ଇଏ ବିଶ୍ୱାସଯୋଗ୍ୟ କି କାହିଁକି ଡୁଗୁ ନାୟକ ବାବୁଲ ନାୟକ କାନୁ ବେହେରା ତଦନ୍ତ ପରିସରକୁ ଆସିଲେନି କାହିଁକି ପରୀର ବାପା ମାଙ୍କ ଉପରେ ଆଟାକ୍ ହେଲା କାହିଁକି ସୌମ୍ୟ ରଞ୍ଜନଙ୍କୁ ଧମକ ଦେଲେ ମନ୍ତ୍ରୀ ଅରୁଣ ସାହୁ ଏସବୁ କ'ଣ ହେଲା ସେ 70 ବର୍ଷର ନାବାଳକକୁ ବଞ୍ଚାଇବା ପାଇଁ ଯଦି ଫୋରେନ୍ସିକ୍ ରିପୋର୍ଟ କହୁଛି ଯେ ସିମେଣ୍ଟ କାହାର ସେଟାର ଗ୍ରୁପିଂ ହେଇପାରିବନି ତାହେଲେ କେମିତି ପ୍ରମାଣିତ ହେବ ଯେ ନାବାଳକ ଦୁଷ୍କର୍ମ କରିଛି ବୋଲି କିଛି ପ୍ରମାଣ ନାହିଁ ଇଏ ଜାମୁକୋଳି ଗପ ନୁହେଁ ତ ଆଉ କ'ଣ ବୋଲି ପରୀର ମା ପ୍ରଶ୍ନ କରୁଛନ୍ତି ପ୍ରଜ୍ଞା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବି ଆମେ ବିଭିନ୍ନ ସମୟରେ ଏ ଚର୍ଚ୍ଚା କରୁଛୁ ଆପଣଙ୍କ ପ୍ରତିକ୍ରିୟା ନେବି ଯେ ପ୍ରତ୍ୟୁଷ ଦିବାକର ଯାହା କଲେ ଅରୁଣ ବୋଥ୍ରା ବି ସେୟା କରୁଛନ୍ତି ମାନସିକ ନିର୍ଯାତନା ଦେଉଛନ୍ତି ନେଇଯାଉଛନ୍ତି ପରୀର ସମ୍ପର୍କୀୟମାନଙ୍କୁ ରାତି ଅଧରେ ଇଏ କି ତଦନ୍ତ ଯଦି ସବୁ ପ୍ରମାଣ ଅଛି ତାହେଲେ ଇଏ ମାନସିକ ନିର୍ଯାତନା କାହିଁକି କାହିଁକି ମାନସିକ ନିର୍ଯାତନା ଦିଆଯିବ ଯେଉଁମାନେ ପୀଡ଼ିତ ପ୍ରଜ୍ଞା ମ୍ୟାଡ଼ାମ ଦେଖନ୍ତୁ ଆମେ ଯଦି ବାସ୍ତବକୁ ଆସିବା ବର୍ତ୍ତମାନ ଜାଣିବା ଯେ ଏପର୍ଯ୍ୟନ୍ତ ନବୀନ ବାବୁଙ୍କର 5G କାମ କରୁନାହିଁ ଯଦି ନବୀନ ବାବୁଙ୍କ 5G କାମ କରୁଥାନ୍ତା ପଞ୍ଚାୟତ ଲଗାତାର ଭାବରେ ଆମର କୁହନ୍ତୁ କିମ୍ବା ଯୋଉ ଗଣମାଧ୍ୟମ ସବୁବେଳେ କାମରେ କରିବାକୁ ଚେଷ୍ଟା କରୁଛି ଗଣମାଧ୍ୟମକୁ କିନ୍ତୁ ଆହୁରି ଗଣମାଧ୍ୟମକୁ ବି ମଧ୍ୟ ହତ୍ୟା କରାଯାଉଛି ଗଣମାଧ୍ୟମ ତଣ୍ଟିକୁ ବି ମଧ୍ୟ ଦିଆଯାଉଛି ଏଭଳି ଗୋଟେ ଶାସନ ଚାଲିଛି ଅରାଜକତା ଚାଲିଛି ଯୋଉ ଶାସନରେ ପରିଭଳିଆ ମା ମାନେ ଯଦି ମୁଣ୍ଡ ପିଟିବି ତାହେଲେ ତାଙ୍କ ପାଖରେ ନ୍ୟାୟ ଦରକାର ନାହିଁ ପରବର୍ତ୍ତୀ ଅବସ୍ଥାରେ ଆସିବି କିନ୍ତୁ ବଡ କଥା ଯେ ପ୍ରମାଣିତ କେମିତି କରିବେ ଅରୁଣ ବୋଥ୍ରା ଇଏ ବିଲକୁଲ ପୁରୁଣା ପାଠ ନୁହଁ ଇଏ ଅପଡେଟ୍ ଖବର ଏଇଆ ଯେ ଏବେ ବି ଅରୁଣ ବୋଥ୍ରା ଆଉ ତାଙ୍କ ଟିମ୍ ନିର୍ଯାତନା ଦେଉଛନ୍ତି ପରୀର ପରିବାରକୁ ଆଉ ତାଙ୍କ ପରିବାର ଲୋକଙ୍କୁ ରାତି ଅଧିଆ ଉଠେଇ ନେଉଛନ୍ତି ଯେଉଁ କଥା କରୁଥିଲେ ପ୍ରତ୍ୟୁଷ ଦିବାକର ଆଉ ପ୍ରଶ୍ନ ଏଇଆ ଯେ ମନ୍ତ୍ରୀ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଏସବୁ କାରନାମା ଅରୁଣ ବୋଥ୍ରା ଏବେ କାହିଁକି ରିଆକ୍ଟ କରୁନାହାନ୍ତି କ'ଣ ଏକା ସରୋଜ ଏକା ଗୋଟେ ଅଭିଯୁକ୍ତ ନାବାଳକ ଏତେ କାମ କରିଦେଲା କେହି ଜାଣିପାରିଲେନି ଖାଲି ଗୁଗଲ ସର୍ଚ୍ଚ କରି କରିକା ସବୁ କରିଦେଲା କିନ୍ତୁ ସେ ଗାମୁଛାକୁ ରଖିଲା ଯେ ସୁପର କପ୍ ଅରୁଣ ବୋଥ୍ରା ଆସିବେ ଜବତ କରିବେ ପ୍ରମାଣ ପାଇଯିବେ ମୁଁ ଆସିବି ପରୀର ମାଆଙ୍କ ପାଖକୁ ସୌଦାମିନୀ ମ୍ୟାଡ଼ାମ ଯେଉଁ ଲେଗିଙ୍ଗସ୍ କଥା କୁହାହଉଥିଲା ପୋଖରୀରୁ ମିଳିଲା ଗାଡ଼ିଆରୁ ମିଳିଲା ଏକଥା ଅରୁଣ ବୋଥ୍ରା ବହୁତ ବାହାଦୁରୀ ମାରିକି କହିଲେ ସେ ଲେଗିଙ୍ଗସ୍କୁ ଆପଣଙ୍କୁ ଚିହ୍ନଟ କରାଯାଇଛି କି ଆପଣଙ୍କୁ ଆଣିକି ଦେଖାଯାଇଛି କି ଚିହ୍ନଟୁ ଯେ ଇଏ ପରୀର କି ନାହିଁ ଏକଥା କରାଇଛନ୍ତି କି ଅରୁଣ ବୋଥ୍ରା ଏପର୍ଯ୍ୟନ୍ତ ବି କୌଣସି କୋଉ ଲେଗିନ୍ସ ପାଇଲେ କଣ ହେଲା ଆମେ ଯାହା ନ୍ୟୁଜରେ ଦେଖୁଛୁ କି ଶୁଣୁଛୁ ପାଇଲେ ବୋଲି ଆମକୁ ଏପର୍ଯ୍ୟନ୍ତ କୌଣସି ଜିନିଷ ଦେଖେଇ ନାହାନ୍ତି ଆମେ ଜାଣିନୁ ସେ କଣ ପାଇଛନ୍ତି କଣ ନାହିଁ ଆମେ କିଛି ବୁଝିନୁ ତାଙ୍କ ତଦନ୍ତ ବି କୋଉ ବାଟରେ ଯାଉଛି କଣ ହଉଛି ଆମେ କିଛି ଜାଣିନୁ ଆମେ ତ ପୁରା କମ ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ କିଛି ବିଶ୍ୱାସ ହିଁ ନାହିଁ ସେ ଆମେ ତ ଦେଖଉନାହାନ୍ତି କିଛି ଆମର ଝିଅର ଫରେନ୍ସିକ୍ ରିପୋର୍ଟ ବି ଏପର୍ଯ୍ୟନ୍ତ ଦେଖଉନାହାନ୍ତି ତା ଭିତରେ କଣ ଅଛି କେତେବେଳେ କଣ ହେଇଛି କଣ ନାହିଁ ଆମେ କିଛି ଜାଣିବାନି ଆମକୁ ତ ଆମ ଝିଅର DNA ରିପୋର୍ଟ ବି ଦେଇନାହାନ୍ତି ସେ କଣ ଦେବେ ସେ ତ କେସ୍ ଘୋଡ଼େଇବେ ଆସିଥିଲେ ସେ ସେଇଆ କଲେ ତାଙ୍କୁ ଯାହା ବତେଇଥିଲେ ଏୟା କହିବୁ ସେ ସେଇଆ କହିଦେଲେ ସେଇଟା ଘୋଡ଼େଇ ଦେଲେ ସେଥିରେ ତାଙ୍କୁ ବତେଇ ଦେଇଦେଲେ
ନହେଲେ ଦୋଷୀକି ଧରା ହେଇନି ସେ କହିଲେ ନ୍ୟୁଜରେ ବି ବାହାରିଥିଲା କି ସେ ଦୋଷୀକି ଧରି ପକେଇଲେ ବୋଲି ତାଙ୍କ ପଦୋନ୍ନତି ହେଇଗଲା ସେ କୋଉ ଦୋଷୀଟାକୁ ଧରି ପକେଇଲେ ଦୋଷୀଟାକୁ କାହାକୁ ଧରି ପକେଇଲେ ନା 200% ଆମ ପାଖରେ ପ୍ରମାଣ ଅଛି କି ତାକୁ ଫାଶି ଦେବା ପାଇଁ କାହିଁ ଦେଲେ ଆମେ ତାପରେ ଅରୁଣ ସାହୁଙ୍କୁ ବଞ୍ଚାଇବାର ପୁରସ୍କାର ତାଙ୍କୁ ମିଳିଲା କି ସଦାମିନୀ ମ୍ୟାଡମ ଆସିଥିଲେ କି ବାବୁଲ ନାୟକକୁ ବଞ୍ଚେଇବା ପାଇଁ ସେ ସେଇ କାମ କଲେ ବାବୁଲ ନାୟକ ବଞ୍ଚେଇଲେ ତାଙ୍କ ସହଯୋଗୀ ମାନଙ୍କୁ ବଞ୍ଚେଇଲେ ତାଙ୍କୁ ଯିଏ ପଠେଇଥିଲେ ତାଙ୍କୁ କହିଛନ୍ତି କି ଏମିତି ଗପ କହିବୁ ତାଙ୍କୁ ବଞ୍ଚେଇ ଦେବୁ ତୋର ପଦୋନ୍ନତି କରିଦେବି ସେ ସେଇଆ କରିଲେ ତାଙ୍କର ପଦୋନ୍ନତି କରିଦେଲେ ଏଇଟା ଜଣାଶୁଣା କଥା ସମସ୍ତେ ଏଇଟା ଜାଣୁଛନ୍ତି ଲୋକ କେହି ଆଉ ବୋକା ନାହାନ୍ତି ସମସ୍ତେ ବୁଝିପାରୁଛନ୍ତି ଜାଣିପାରୁଛନ୍ତି ସେ କୋଉ ନୀତି ନେଇକି ଆସିଲେ କଣ କଲେ କଣ ହେଇଛି ସବୁ ଜଣା ପଡ଼ିଯାଇଛି ସ୍ପଷ୍ଟ ଭାବେ ସେ ଘୋଡ଼ାକୁ ଆସିଲେ ଘୋଡ଼େଇଲେ ତାଙ୍କ ପଦୋନ୍ନତି ଦରକାର ଥିଲା ପଦୋନ୍ନତି ହେଇଗଲା ସେ ଖୁସ୍ ଆଉ ଆମକୁ କିଏ ପଚାରୁଛି ଆମେ କଣ ମଣିଷ ତାଙ୍କ ଆଖିରେ ଯେ ଆମକୁ ସେ ପଚାରିବେ ମାନେ ଆପଣଙ୍କୁ ପଚାରିବେନି ଏଇଥିପାଇଁ ଯେ ଆପଣ ଗରିବ ଏଇଟା ଆପଣଙ୍କର ଫିଲ୍ ହଉଛି ଯେ ଆପଣ ଗରିବ ବୋଲି ଆପଣଙ୍କ ସହିତ ଏମିତି ସବୁ ହଉଛି ସେଇଟା ତ ପ୍ରଥମରୁ ସିଏ ହଉଛି ନା ଗରିବ କଥା ଅଛି ଗରିବ ସମସ୍ତଙ୍କର ଶାଳୀ ବୋଲି ଯୋଉ କହନ୍ତି ସେ ଆମକୁ ସେଇଆ ହିଁ କରିକି ରଖିଲେ ଆମର ତ କିଛି ମୂଲ୍ୟ ନାହିଁ ତାଙ୍କ ଆଗରେ ଆମେ ତାଙ୍କ ପାଦର ଆମକୁ ପାଦର ଗୋଟେ ଧୂଳି କରିକି ଆମକୁ ସେ ଉଡେଇ ଦଉଥିଲେ ଆମକୁ କଥାକୁ ସେ ଖାତିରେ ହିଁ କରୁନାହାନ୍ତି ଆମକୁ ମୂଳ ସେ କିଛି କୌଣସି ଜିନିଷ ଦେଖିବାର ଦୂରର କଥା ଆମକୁ ପଚାରୁନାହାନ୍ତି ସେ କଣ କରୁଛନ୍ତି କଣ ନାହିଁ ଯାହା ନା ବି ଆମେ କହୁଛୁ କି ସେ ଦୋଷୀ ବୋଲି ସେ ଧରୁନାହାନ୍ତି ଗରିବ ଲୋକ ହେଲେ ହିଁ ଆଜିକାଲି ଆଉ ମାନେ ଗରିବ ଲୋକମାନଙ୍କର ବଞ୍ଚିବାର ହିଁ ଅଧିକାର ନାହିଁ ସେ ସରକାର ହିଁ ଏମିତି ସରକାର ହେଇଛନ୍ତି ଯେ ସେ ଗରିବ ଲୋକ କଣ ନ୍ୟାୟ ଦେବେ ସେ ତାଙ୍କର ବଞ୍ଚିବାର ଅଧିକାରକୁ ଛଡେଇ ନଉଛନ୍ତି ଗରିବ ମାର ବଞ୍ଚିବାର ଅଧିକାର ନାହିଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଟିକେ ତୁଣ୍ଡି ଖୋଲନ୍ତୁ ଆଉ ଶୁଣନ୍ତୁ ଟିକେ ତ ସମ୍ବେଦନଶୀଳ ହୁଅନ୍ତୁ ଆଜ୍ଞା ଗୋଟେ ମା କହୁଛି ଯେ ଗରିବ ବୋଲି ତାର ବଞ୍ଚିବାର ଅଧିକାର ନାହିଁ ତାର ଛୋଟ ଝିଅଟେ କୁନି ଝିଅଟେ ଅପହରଣ କରିନେଲେ ଅତି ବିଭର୍ଷ ଭାବେ ହତ୍ୟା କରିକି ମାରିଦେଲେ ଏବଂ ସିଏ ଯେଉଁମାନଙ୍କ ନାଁ ନେଲା ତା ତଦନ୍ତ ପରିସରକୁ ଆସିଲେନି ସେମାନେ ତାଙ୍କର ଷ୍ଟେଟମେଣ୍ଟ କାହିଁକି ରେକର୍ଡ ହେଇନି ଏପର୍ଯ୍ୟନ୍ତ କାହିଁକି ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଲାନି ଆଇନ ତ ଏହା କହୁଛି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ ହେବା କଥା ଏ ସବୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ସୁରକ୍ଷା ଅଭିଯାନ ମନ୍ତ୍ରୀ ଅରୁଣ ସାହୁଙ୍କ ଲିଙ୍କଟା ଯେଉଁ ଦୁଇଟା ଅଡିଓ ଟିକେ ମନେ ପକେଇ ଦେଉଛି ଶୁଣନ୍ତୁ ଯେ କେମିତି ସୌମ୍ୟରଞ୍ଜନଙ୍କୁ ଧମକ ଦେଉଛନ୍ତି ଆଉ କଣ କହୁଛନ୍ତି ତାପରେ ବବିତା ମ୍ୟାଡମଙ୍କ ରିଆକ୍ସନ ନେବି ପ୍ରଥମେ ଶୁଣି ଦିଅନ୍ତୁ ଅଡିଓ ହ୍ୟାଲୋ ଭାଇ ପ୍ରଣାମ ପ୍ରଣାମ ଯୋଉ କଥା ଗୁଡା କରୁଛୁ ଭଲ କରୁଛୁ ତ ନା ମୁଁ ଭାଇ ସେଗୁଡା ମୁଁ କରୁଛି ତୁ ଯେତିକି କହୁଛୁ ସେ ସେତିକି କହୁଛି ମୁଁ ସବୁ ଜାଣୁଛି ମୁଁ ଚୁପ୍ ଅଛି କହୁନି ମୁଁ ଆପଣଙ୍କୁ ଦେଖା କରୁଛି ନହେଲେ ମୋର ମୁଁ ନହେଲେ ମୋର କୌଣସି ସିମ୍ପାଥି ମୋର କୌଣସି କଥା ମୁଁ ସମ୍ପର୍କ କାଟିଦେବି ମୁଁ ଆପଣଙ୍କୁ କଥା ଦେଖା କରୁଛି ଦେଖା କରୁଛି ଆପଣ ହେଲା ପରଦିନ ଯୋଉ ମାଡ଼ ହେଲା ସେ ବାବୁଲି ଛିଡା ହେଇକି ତାଙ୍କୁ କହିଲା ଯେ ବିଷ ଦେଇଛି ପିଟି ଦିଅ ବାବୁଲି ତ ସେଦିନ ନଥିଲା ଯେ ସମୟରେ ହେଲା ସେ ଭୁବନେଶ୍ୱର ଥିଲା ନା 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 ପରଦିନ ଥିଲା ଟୋଟାଲ ପୁରା ଥିଲା ଯୋଉ ସମୟରେ ହେଲା ସେ ଭୁବନେଶ୍ୱର ଥିଲା ତାର ତ ପୁରା ଇନଭଲ୍ଭ ମାନେ ପୁରା ଅଛି ବୋଲି ଟାଇମଟା କେତେ କହିଲି ମତେ ମୁଁ କହିପାରିବିନି କାହିଁକି ନା ମୁଁ ସେଠି ନଥିଲି ମିଟିଂ ମୋର ଥିଲା କହୁନୁ ସେ ଭୁବନେଶ୍ୱର ଥିଲା ପରଦିନ ହଁ ଥାଇପାରେ କିନ୍ତୁ ସିଏ ଟୋଟାଲ ହେଇଛି 10 ଜଣ ପିଲା ଯୋଉ ବାଡେଇଲେନି କି ସିଏ ଟୋଟାଲ କହୁଛନ୍ତି ଯେ ବାବୁଲି ଥିଲା ବାବୁଲି କହିଦେଲା କହୁଛନ୍ତି ପରଦିନ ସେ ଭୁବନେଶ୍ୱର ଥିଲା
କିନ୍ତୁ ଦଶ ଜଣ ପିଲା ଯେ ବାବରି ନାୟକ ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପର୍କ ଆଉ ସୌମ୍ୟ ରଞ୍ଜନଙ୍କୁ ଧମକ ସୌମ୍ୟ ରଞ୍ଜନଙ୍କୁ ଆନ୍ଦୋଳନ ବନ୍ଦ କରିବା ପାଇଁ ଧମକ ଦଉଥିଲେ ମନ୍ତ୍ରୀ ଅରୁଣ ସାହୁ ସେ 70 ବର୍ଷର ପିଲାକୁ ସୁରକ୍ଷା ଦେବା ପାଇଁ ଏଇଟା ଗ୍ରହଣୀୟ ଆଉ ପ୍ରତ୍ୟୁଷ ଦିବାକର କାହାକୁ ସୁରକ୍ଷା ଦଉଥିଲେ ବବିତା ମ୍ୟାଡମ ଇଏ ପରିକୁ ନ୍ୟାୟ ଯଦି ଦୋଷୀ ସାବ୍ୟସ୍ତ ହେଇପାରିବନି ନାବାଳକ ତାହେଲେ ନ୍ୟାୟ ମିଳିବନି ଆଉ ଯଦି ସେ ଖସିଗଲା ତାହେଲେ ନ୍ୟାୟ ମିଳିବନି ଆଉ ଯଦି ଇଏ ବକ୍ରା ଆଉ ଯଦି ଇଏ ସତଲୁଚା ଅଭିଯାନ ତାହେଲେ ବି ପରିକୁ ନ୍ୟାୟ ମିଳିବନି ତାହେଲେ ପରିକୁ କେମିତି ନ୍ୟାୟ ମିଳିବ ଦେଖନ୍ତୁ ଆମେ ପ୍ରଥମରୁ ଭାରତୀୟ ଜନତା ପାର୍ଟି କହି ଆସୁଛି ଯେ ତଦନ୍ତ ବାଟବଣା କରାଯାଉଛି ଏବଂ ପ୍ରକୃତ ଦୋଷୀକୁ ଘଣ୍ଟ ଘୋଡ଼ା ଯାଉଛି ମନ୍ତ୍ରୀ ଅରୁଣ ସାହୁ ହେଉଛନ୍ତି ଏହାର ପ୍ରକୃତ ଦୋଷୀ ଗୋଟେ ବହୁତ ବଡ଼ ରାକେଟ ଅଙ୍ଗ ତସ୍କର ରାକେଟ ଗୋଟେ ଏଠି କାମ କରୁଛି ଏବଂ ପୋଲିସ ପ୍ରଶାସନ ଏବଂ ସରକାରୀ ଦଳର ଯେଉଁଭଳି ଭାବରେ ମଧୁଚନ୍ଦ୍ରିକା ଗଢି ଉଠିଛି ସେଥିରେ ସାଧାରଣ ଲୋକ କେଉଁଭଳି ଭାବରେ ହନ୍ତସତ ହେଉଛନ୍ତି ତାହା ଆମେ ସୌଦାମିନୀ ମ୍ୟାଡମଙ୍କର କଥାରୁ ଜାଣିପାରୁଛୁ ଏବଂ ଏଇଭଳି ଭାବରେ ଦେଶରେ ବା ଆମର ରାଜ୍ୟରେ ଗଣତନ୍ତ୍ରର ଖୋଲା ଆମ ତାକୁ କତଲ କରାଯାଉଛି ଏବଂ ଆଶ୍ଚର୍ଯ୍ୟ କଥା ମନ୍ତ୍ରୀମାନଙ୍କୁ ମାନେ ସୁରକ୍ଷା ଦେବା ପାଇଁ ସରକାର ମଧ୍ୟ ବର୍ତ୍ତମାନ ଚୁପ୍ ବସିଛନ୍ତି ବର୍ତ୍ତମାନ ଦିବ୍ୟଶଙ୍କର ଜୀ କାହିଁକି ଚୁପ୍ ବସିଛନ୍ତି ସେ କାହିଁକି କହୁନାହାନ୍ତି ପାଟିରେ କାହିଁକି ତୁଣ୍ଡି ମାରିକି ବସିଛନ୍ତି ଗୋଟେ ମା ହାହାକାର ମଚାଉଛି ଗୋଟେ ମାକୁ ନ୍ୟାୟ ମାଗୁଛି ତାର ଗୋଟେ 5 ବର୍ଷର ଶିଶୁକୁ 7 ମାସ ତଳେ ହତ୍ୟା କରାଯାଇଛି ସିଏ ଚିତ୍କାର କରି କହୁଛି ମୋର ଝିଅକୁ ଏମାନେ ହତ୍ୟା କରିଛନ୍ତି ଏମାନେ ସବୁ ତାର ଦୋଷୀ ଅଛନ୍ତି ଯେମିତି ବାବୁଲି ନାୟକ ଡୁଗୁ ନାୟକ ଆମର କାନୁ ବେହେରା ସମସ୍ତେ ଏଥିରେ ଦୋଷୀ ଅଛନ୍ତି ସେମାନଙ୍କୁ ନା ଡାକୁଛନ୍ତି ନା ତଦନ୍ତ ପରିସର ମୁକ୍ତ କରାଯାଉଛି ଏଇଟା ନୂଆ କଥା ନୁହଁ ଓଡିଶାରେ ବିଗତ 21 ବର୍ଷ ମଧ୍ୟରେ ଯୋଉଭଳି ଭାବରେ ଅରାଜକତା ଚାଲିଛି ଯୋଉଭଳି ଭାବରେ ଶାସନ ଚାଲିଛି ଏବଂ ପୋଲିସ ମଧ୍ୟ ଏଥିରେ ଯୋଉଭଳି ଭାବରେ ନିଷ୍କ୍ରିୟତା ଦେଖାଉଛି ଏବଂ ପ୍ରାଥମିକ ତଦନ୍ତକୁ ବାଟବଣା କରୁଛି ଆ ଦ୍ଵାରା କେମିତି ମିଳିବ ନ୍ୟାୟ ଯଦି ଏହାକୁ ସିବିଆଇ ତଦନ୍ତକୁ ଦିଆଯିବ ତାହେଲେ ଯାଇକିରି ପରୀର ମା ସେଥିରେ ନ୍ୟାୟ ପାଇପାରିବ ବାରମ୍ବାର ଆରମ୍ଭରୁ ଆମେ ବାରମ୍ବାର କହି ଆସୁଛୁ ଯେ ଏହାକୁ ସିବିଆଇ ତଦନ୍ତ ଦିଆଯାଉ କିନ୍ତୁ ଆଜି ପର୍ଯ୍ୟନ୍ତ ନା ସରକାର କର୍ଣ୍ଣପାତ କରୁଛନ୍ତି ସେ ଜିନିଷକୁ କେବଳ ମାକୁ ସମ୍ମାନ ମାକୁ ସମ୍ମାନ କହି ଯୋଉ ନାରା ଦଉଛନ୍ତି ସେଥିରେ ସମସ୍ତେ ଜାଣିଗଲେଣି ସେ ମହାଙ୍ଗାରେ ଦେଖନ୍ତୁ ଡବଲ ମର୍ଡରରେ ଇନଭଲ୍ଭ ହେଇକିରି ମଧ୍ୟ ଗୋଟେ ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ତାର ଯିଏ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ମଧ୍ୟ ମାରି ଦିଆଗଲା ଏଇ ଏଇ ପରୀର ଘଟଣାରେ ମଧ୍ୟ ସେଭଳି କରାଯାଉଛି ଅରୁଣ ବତ୍ରାଜୀଙ୍କୁ ତାର ଦାୟିତ୍ୱ ଦିଆଗଲା କିନ୍ତୁ ସେ ଏଜେଣ୍ଟ ଭାବରେ କାମ କରୁଛନ୍ତି ଏବଂ ତାଙ୍କୁ ପୁରସ୍କାର ସ୍ୱରୂପ ଏଜିପି ତାଙ୍କୁ କରାହେଇଗଲା ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି ବବିତା ମ୍ୟାଡମ ଯେ ବିଜେପି ନେତ୍ରୀ ଏଠି ବଡ କଥା ହେଉଛି ଯେ ଯୋଉ ଜାମୁକୋଳି ଗପ କହିଲେ ସେ ଗପ ମିଛ ଥିଲା କି କାରଣ ଏକରେ ତ ସେ ଯୋଉ କଥା କହିଲେ ଯେ ପ୍ରଥମେ ହତ୍ୟା କଲା ତାପରେ ଦୁଷ୍କର୍ମ ଉଦ୍ୟମ କିନ୍ତୁ ଷ୍ଟେଟମେଣ୍ଟ କହୁଛି ପ୍ରଥମେ ଦୁଷ୍କର୍ମ ଉଦ୍ୟମ କରିକି ହତ୍ୟା କଲା ଇଏ ଜାମୁକୋଳି ଗପ ଆଉ ଯୋଉ କଥା ଆମେ ଲେଖିଥିଲୁ ଅରୁଣଙ୍କ ପାଇଁ ଅରୁଣଙ୍କ ଗପ ଇଏ ଅରୁଣ ସାହୁଙ୍କୁ ବଞ୍ଚାଇବା ପାଇଁ ଇଏ ଅରୁଣ ବୋଥ୍ରାଙ୍କର ଗପ ଆଉ ଏଇଥିପାଇଁ ମୋ ସରକାରଙ୍କୁ ତାଙ୍କ ଭୟ ଆଉ ଏ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ସୌଦାମିନୀ ସାହୁ ଯିଏ ହେଉଛନ୍ତି ପରୀର ମା ଆମ ସହିତ ଯୋଡ଼ି ହେଇଥିଲେ ସିଧାସଳଖ ରିଆକ୍ସନ୍ ଦେଲେ ଯେ ଭରସା ନାହିଁ ବିଶ୍ୱାସ ନାହିଁ ଖାକି ବର୍ଦ୍ଦୀ ଉପରେ ଇଏ ଗୋଟେ ମାଆର ହୃଦୟର କଥା ଆଉ ବଡ଼ କଥା ହେଉଛି ଯେ ଯଦି ତଦନ୍ତ ନିରପେକ୍ଷ ନ ହେଇଛି ତାହେଲେ ନ୍ୟାୟ କେମିତି ମିଳିବ ଆଉ କାହିଁକି ମନ୍ତ୍ରୀ ଅରୁଣ ସାହୁ ତଦନ୍ତ ପରିସରକୁ ଆସିଲେନି ମନ୍ତ୍ରୀ ଅରୁଣ ସାହୁ ଆସିଲେନି ମନ୍ତ୍ରୀ ପ୍ରତାପ ଜେନା ଆସିଲେନି ଏମାନେ ମନ୍ତ୍ରୀ ବୋଲି ଏମାନଙ୍କ ପାଇଁ ଆଇନ କ'ଣ ଆଉ ଗୋଟେ ଇଏ ରାଜ୍ୟବାସୀ ପ୍ରଶ୍ନ ପଚାରୁଛନ୍ତି ଯାହାର ଉତ୍ତର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖନ୍ତୁ ସମୟ ଶେଷ ହେଇଛି ବିଗ୍ ବ୍ରେକିଂକୁ ୱେଟ୍ ରଖୁଛି ନମସ୍କାର।